ଆଜି ସନ୍ଧ୍ୟାରେ ଇଏ ମୋତେ କହିଲେ, ଆରେ ପତ୍ରପୋଡ଼ା ଚିକେନ୍ ଟିକେ କଲେ ହୁଅନ୍ତାନି? ତାଙ୍କଠାରୁ ଏତିକି କଥା ଶୁଣି ମୋ ମନ ଖାଲି ଗାଦୁଲ ଗାଦୁଲ ହେଇଗଲା ଖୁସିରେ। ସେଥିପାଇଁ ଆମେ 2 ଜଣ ଯାକ ମିଶି ପତ୍ରପୋଡ଼ା ଚିକେନର ପ୍ରସ୍ତୁତି ଆରମ୍ଭ କରିଥିଲୁ। ମୁଁ ଚିକେନକୁ ମ୍ୟାରିନେସନ୍ କରିବା ପାଇଁ ସେଥିରେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଥିବା ଇନଗ୍ରିଡ଼ିଏଣ୍ଟ ସହିତ ମ୍ୟାରିନେସନ୍ କରିଥିଲି। ଆଉ ଏଇଟା ମୁଁ ସୋରିଷ ମସଲାରେ କରୁଥିଲି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇକି ବି କରିପାରିବେ। ତାକୁ ମ୍ୟାରିନେସନ୍ କରି ଗୋଟେ ଘଣ୍ଟା ଛାଡ଼ି ଦେଇଥିଲି। ଗୋଟେ ଘଣ୍ଟା ଛାଡ଼ିଲା ପରେ ଏପଟେ ସେ ତାଙ୍କର ଆଞ୍ଚ ଲଗାଇବା ପାଇଁ ପ୍ରସ୍ତୁତି କରିଥିଲେ, ଛୋଟ ଛୋଟ କାଠ ଖଣ୍ଡକୁ କାଟି। ଆଉ ମୁଁ ଅନଲାଇନରୁ ଅର୍ଡ଼ର କରିଥିବା ମୋର ସ୍ପେଶାଲ ଗୋବର ଘଷି ୟୁଜ୍ କରି ସେ ଆଞ୍ଚ ପ୍ରସ୍ତୁତ କରିଥିଲେ। ଆଞ୍ଚ ପ୍ରସ୍ତୁତ କରିସାରିଲା ପରେ ମୁଁ ଏପଟେ କଦଳୀ ପତ୍ରକୁ ଟିକେ ସେକି ତା ଦେହରେ ତିନିଟା ପୋଟଲି ବନାଇ ଦେଇଥିଲି। ତାପରେ ଚୁଲିରେ ଥିବା ଆଞ୍ଚରେ ଆମେ ସେଇ ତିନିଟା ପୋଟଲିକୁ ଦେଇ ଦେଇଥିଲୁ ଆଉ ତାକୁ 45 ମିନିଟ୍ ଛାଡ଼ି ଦେଇଥିଲୁ। ବାହାରର ଗାଜୁ ଗାଜୁ ବର୍ଷା ସହିତ ପତ୍ରପୋଡ଼ା ଚିକେନର ପ୍ରସ୍ତୁତି ଆମ ପାଇଁ ଆଜି ଥିଲା ନିଆରା। ଦେନ୍ ରାତିରେ ପତ୍ରପୋଡ଼ା ଚିକେନକୁ ପଖାଳ ଭାତ ଖାଇ ମନଟା ପୁଣି ଗାଦୁଲ ଗାଦୁଲ ହେଇ